Hello everyone. ସବୁବେଳେ ମିଳୁଥିବା ଏଇ ହେଲ୍ଦି ଶାଗକୁ ବିନା ପରିବା ଏଡ଼୍ କରି, ବିନା କୌଣସି ଏକ୍ସଟ୍ରା ଜିନିଷ ଏଡ଼୍ କରି ଆମେ କେମିତି ଟେଷ୍ଟି ବନେଇ ପାରିବା, କେବଳ ଗୋଟିଏ ଦୁଇଟା ଟିପ୍ସ ଏଡ଼୍ କରି ଆମେ ଏହାକୁ ବହୁତ ହେଲ୍ଦି ବନେଇ ପାରିବା। ବର୍ତ୍ତମାନ ମୁଁ ଦୁଇଟା ବିଡ଼ା ଶାଗକୁ ସଫା କରିନେଇଛି, ଭଲ ଭାବେ 2-3 ଥର ଧୋଇ ନେଇଛି। ଦୁଇଟି କଞ୍ଚା ଲଙ୍କା, ଦୁଇଟି ପିଆଜକୁ ଏମିତି ଭିଡ଼ିଓ ପ୍ରକାରେ କାଟି ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ତଳେ ଥିବା ବେଲ୍ ବଟନ୍ ଟଚ୍ କରି। ଏଇ କୋଶଳା ଶାଗକୁ ମଧ୍ୟ ଏମିତି କାଟି ନେବା। ବେଶୀ ଛୋଟ ଛୋଟ କରିବାନି। 2 ଚାମଚ ତେଲ, ସୋରିଷ, ଜିରା, ବିରି ଡାଲି, ଟିକେ କଳା ଜିରା, ଗୋଟେ ଶୁଖିଲା ଲଙ୍କା। ଏଇଠି ଆମେ ଏଡ଼୍ କରିବା ଟୋଟାଲ୍ କଟା ହେଇଥିବା ପିଆଜର ଅଧା ହିଁ ଆଉ କଞ୍ଚା ଲଙ୍କା, ବାକି ଅଧାକୁ ସେମିତି ରଖିବା। ବର୍ତ୍ତମାନ ଶାଗ ଏଡ଼୍ କରିନେବା, ତାପରେ ବଳକା ପିଆଜକୁ ଏଡ଼୍ କରିବା। ଏମିତି କଞ୍ଚାରେ ପିଆଜକୁ ଦେବା ଦ୍ୱାରା ତାହାର ଟେଷ୍ଟଟି ଅଧିକା ବଢ଼ିଯାଇଥାଏ। ଲୁଣ ସ୍ୱାଦ ଅନୁସାରେ ଦେବା, ଶାଗ ପାଇଁ କମ୍ ଲୁଣ ଲାଗେ। ଏମିତି ଘୋଡ଼େଇ ଘୋଡ଼େଇ ଏହାକୁ ସିଝେଇ ନେବା। ଭଲ ଭାବେ ନ ସିଝିବା ଯାଏ ଆମେ ଏମିତି ଘୋଡ଼େଇ ତାକୁ ବାରମ୍ବାର ଚେକ୍ କରିନେବା। ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ଦେଖନ୍ତୁ ଶାଗର ପାଣି ଆସିଯାଇଛି। ଆମେ ପାଣିକୁ ପୁରା ମରେଇବାନି, ପୁରା ରୋଷ୍ଟ କରିବାନି, ପାଣି ଟିକେ ରହିଥିବ। ଫ୍ଲେମ୍ ବନ୍ଦ କରିନେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଇଜି ମେକିଂ ଶାଗ ଭଜା। ଟେଷ୍ଟ କରିବେ, ତାପରେ ମୋତେ କମେଣ୍ଟସରେ ଜଣାଇବେ ନିଶ୍ଚୟ। Thank you.